ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ମତ୍ସ୍ୟଜୀବୀଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି ଜେଟି କେନାଲ। ପୁନରୁଦ୍ଧାର ନହେବାରୁ ଅନେକ ମତ୍ସ୍ୟଜୀବୀ ଏବେ ନିଜର କୂଳ ବ୍ୟବସାୟ ହରାଇବାକୁ ବସିଲେଣି। ରାଜ୍ୟ ସରକାରଙ୍କ 300 କୋଟିର ଫିସିଂ ହାର୍ବର ପ୍ରୋଜେକ୍ଟ କେବେ ନିର୍ମାଣ ହେବ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ। ଏହା ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଥିବା ମାଛ ଜେଟିର ଦୃଶ୍ୟ। ଦିନ ଥିଲା ଏଠାରୁ ହଜାର ହଜାର ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଉଥିଲେ, କିନ୍ତୁ ଏବେ କେନାଲଟିରେ ପୁନରୁଦ୍ଧାର ହୋଇନପାରିବାରୁ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି। ହେଲେ ଏତିକିରେ ସରିନି ମତ୍ସ୍ୟଜୀବୀଙ୍କ ଦୁଃଖ, ଟିକିଏ ଦୃଶ୍ୟ ଉପରେ ନଜର ପକାନ୍ତୁ। 1993 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଠାରେ ଏକ ମାଛଧରା ଜେଟି ଉଦ୍ଘାଟନ କରିଥିଲେ, ଯେଉଁଠି ଗୋଦାମ ଗୃହଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ତେବେ ଜେଟି କେନାଲ ପୁନରୁଦ୍ଧାର ସହ ଗୋଦାମ ଗୃହ ନିର୍ମାଣ ପାଇଁ ମତ୍ସ୍ୟଜୀବୀମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପୁନରୁଦ୍ଧାର ହୋଇପାରିନାହିଁ। 25,000-30,000 ଲୋକ ଏଇ କେନାଲ ଉପରେ ଡିପେଣ୍ଡ କରନ୍ତି, ମାନେ ଗୋପାଳପୁର ପୋର୍ଟର ଫିସର ଜେଟି ଉପରେ। ତ ମହାବାତ୍ୟା ମାନେ ହଉ କି ନହେଲେ ପାଇଲି ନ ହଉ, ଏ ସମୟରେ ମାନେ ଅକ୍ଟୋବର ମାସରେ ବାରମ୍ବାର ମାନେ ଏଇଠି ବାତ୍ୟା ବି ହେଉଛି। ତ ରାସ୍ତାଟା ନଥିବା ଯୋଗୁଁ ମାନେ ଅନ୍ୟାନ୍ୟ ଗାଁର ଡଙ୍ଗା ଆସିଲେ ମଧ୍ୟ, ବାହାର ରାଜ୍ୟରେ ଆସିଲେ ମଧ୍ୟ, କି ଆମର ଲୋକ ଆଖପାଖ ଅଞ୍ଚଳର ବି ଆସିଲେ ମଧ୍ୟ, ଏଇଠି ଭିତରକୁ ଡଙ୍ଗାଟା ଆଣିବା ପାଇଁ ମଧ୍ୟ ମୁଖ୍ୟ ରାସ୍ତାଟା ନାହିଁ। ଏ କେନାଲ ଲାଗି ବହୁତ ଥର ପୋର୍ଟରୁ ଷ୍ଟ୍ରଗଲ କରୁଛୁ, ତଥାପି ସେଇଟା ଟେମ୍ପରେରୀ ପାଇଁ ପକ୍ଲେନ୍ ଆଣିକିରି କାଟିଦେଉଛି, ତାପରେ ସେ ସୁପ୍ ହେଇକିରି ରହିଯାଉଛି। ଏଇଠି ତ ଏ ଜେଟିରେ ତ ପିସର ଜେଟି ତ କିଛି ସୁବିଧା ନାହିଁ, ଆଉ ପାଣି ପିଇବା ପାଣି ଅସୁବିଧା, ବସିବା ପାଇଁ ଯଦି ବର୍ଷା ହଉ ମାନେ କୋର୍ଟ ବସୁ ମଧ୍ୟ ଆମକୁ ଠିକ୍ ନା ନାହିଁ। ଆର୍ଯ୍ୟପଲ୍ଲୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର 300 କୋଟି ଟଙ୍କାର ଫିସିଂ ହାର୍ବର ପ୍ରୋଜେକ୍ଟ ପାଇଁ ପ୍ରସ୍ତାବ ରଖିଥିଲେ ସୁଦ୍ଧା ଅଦ୍ୟବଧି ତାହା ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ଅନେକ ମତ୍ସ୍ୟଜୀବୀ ଏବେ ନିଜ ବ୍ୟବସାୟ ଛାଡ଼ି ଦାଦନ ମୁହାଁ ହେଲେଣି। ଏବଂ କେନାଲଟିର ପୁନରୁଦ୍ଧାର କଲେ ଅନେକ ମତ୍ସ୍ୟଜୀବୀ ଉପକୃତ ହୋଇପାରନ୍ତେ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଅନ୍ୟପଟେ ଏନେଇ ମତ୍ସ୍ୟ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେନାଲଟିକୁ ଜେସିବିରେ ନ ଖୋଳି ଡ୍ରେଜିଂ ସିଷ୍ଟମରେ ଖୋଳିବାକୁ ଦାବି କରିଛନ୍ତି ମତ୍ସ୍ୟଜୀବୀ। ଗୋଦାମ ପାଇଁ କିଛି ନାହିଁ, କିଛି ମାଛ ରଖିବା ପାଇଁ ଶୁଖିବା ପାଇଁ ବହୁତ ହଇରାଣ ହେଉଛୁ, ପାଣି ନାହିଁ, ଘର ନାହିଁ, ରହିବା ପାଇଁ ବହୁତ ଅସୁବିଧା ହେଉଛି। ଆମର କେନାଲଟା ପାଇଁ ଆମର ଡଙ୍ଗା ଯାଇପାରୁନି। ତେବେ ଆଗାମୀ ଦିନରେ ମାଛଧରା ବନ୍ଦର ଭାବେ ପରିଚିତ ଏହି ଆର୍ଯ୍ୟପଲ୍ଲୀ ଜେଟି କେନାଲର ପୁନରୁଦ୍ଧାର କରାନଗଲେ ହଜାର ହଜାର ମତ୍ସ୍ୟଜୀବୀ ନିଜର କୂଳ ବ୍ୟବସାୟ ହରାଇବେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।